ସାଙ୍ଗମାନେ ଜୟ ଜଗନ୍ନାଥ, କେମିତି ସୁନ୍ଦର ଅଛନ୍ତି? ଆଶା କରୁଛି ମୋତେ ବହୁତ ଭଲ ଥିଲେ। ତ ମୁଁ ତ ଘରୁ କିଛି ବ୍ଲଗ୍ କରିପାରିଲିନି, ଏବେ ମୁଁ ଆସିକି ଅଛି ଆମ ଘରେ, ତ ସେଥିପାଇଁ ବ୍ଲଗ୍ଟେ କରୁଛି। ତ ଏବେ ଚାଲନ୍ତୁ ମୁଁ ପାରାଦ୍ୱୀପ ଯିବି, ଆମର ଘର ଦେଖେଇବି, ଆମ ଗାଁ ଦେଖେଇବି। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍ରେ ରହିଥାନ୍ତୁ। ଆଉ ହେଲେ ସାଙ୍ଗମାନେ, ତ ଏବେ ତ ଆସିକି ସକାଳ ହେଇଗଲାଣି, ଆସିକି 7:30 ହେଲାଣି ସକାଳର। କାଲିର ମୁଁ କିଛି ବି ଆଉ ରାତିରେ ଭିଡ଼ିଓ କରିପାରିଲିନି, ଆମେ ସେ ରାତିରେ ପହଞ୍ଚିଲୁ। ତା'ପରେ ଘର ଟିକେ ସଫାସଫି ହେଲା, ମାନେ ବହୁତ ଟିକେ କାମ ରହିଯାଇଥିଲା, ବହୁତ ଦିନ ହେଲାଣି ଆମେ ଘରକୁ ଆସିନଥିଲୁ କେହି, ତ ସେଥିପାଇଁ। ଆଉ ଠିକ୍ ଅଛି, ଆପଣମାନେ ରହିଥାନ୍ତେ ଏଇ ବ୍ଲଗ୍ରେ, ଆଉ ଆମ ଘର ଦେଖିବେ, ଆଉ ଚେଷ୍ଟା କରିବି ଅଳ୍ପ ବହୁତ ଦେଖିବା ପାଇଁ ଆପଣମାନଙ୍କୁ। ଠିକ୍ ଅଛି, ରହିଥାନ୍ତି, ଆଉ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଥାନ୍ତି। ଠାକୁର ପୂଜା କରିବି, ତ ମୁଁ ପୂଜା କରିସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ତୁମର ପୂଜା ସରିଗଲା, ଆଉ ଆପଣମାନେ ଦେଖୁଛନ୍ତି ଆମ ଘର ମୋ ପଛପଟେ, ଏଇଟା ହେଉଛି ମୋ ବଡ଼ ଯାଆଙ୍କ ରୁମ୍। ଆଉ ଏଇ ରୁମ୍ରେ କିଛିଟା ଜିନିଷ ଅଛି, କିନ୍ତୁ ଘରଟା ଆମର ବହୁତ ଦିନ ହେଲା ବନ୍ଦ ପଡ଼ିଯାଉଛି, ଆମେ ଆସିପାରୁନୁ, ବ୍ୟସ୍ତବହୁଳ ଜୀବନ, ଆଉ ସେପଟେ ଭାଇଙ୍କର ଡ୍ୟୁଟି, ତ ସେଥିପାଇଁ ଆମେ ଏପଟକୁ ଆସିପାରୁନୁ। ତ ଘର ଦେଖନ୍ତୁ କେମିତି ହେଇଛି ସବୁ, ତ ଠିକ୍ ଅଛି, ମୁଁ ଆପଣଙ୍କୁ ଟୋଟାଲ ଘରଟା କଭରେଜ୍ କରି ଦେଖାଇବାକୁ ଚେଷ୍ଟା କରୁଛି। ଆଉ ଘର ତ ବହୁତ, ମାନେ ଅଧା ହିଁ ହେଇଛି, ଆମର ଅଧା ଛଡ଼ା ହେଇଯାଇଥିଲା ଘର, ଆଉ ତିଆରି ହେଇନି ଭଲସେ, ତ ତଥାପି ମୁଁ ଆପଣଙ୍କୁ ଦେଖାଇବି, ତ ଚାଲନ୍ତୁ। କମେଣ୍ଟରେ ଜଣାଇବି, ଆଉ ମୁଁ ଚେଷ୍ଟା କରୁଛି ବହୁତ କିଛି ଦେଖିବାକୁ, କିନ୍ତୁ ପାରିଲିନି ଯେତିକି ବି ପାରିଛି ଦେଖାଇଛି ଆପଣମାନଙ୍କୁ। ତ ନିଶ୍ଚିତ ରୂପରେ କମେଣ୍ଟରେ ଜଣାଇବି କି କେମିତି ଲାଗିଲା ଘର। ତ ସାଙ୍ଗମାନେ, ଆଜିର ସକାଳ ଆମ ଗାଁରେ କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ ଜଣାଇବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ତାପରେ ପୁଣି ଷ୍ଟାର୍ଟ କରିବି କେମିତି କ'ଣ କରୁଛନ୍ତି କ'ଣ ନାହିଁ। ତ ଠିକ୍ ଅଛି,
तो आपण के लगला आज भ्यूटा मतलब निश्चित भाव में जनइबी। तो रोचे ओम नमस्कार।